ଅଗ୍ନିକାଣ୍ଡ ହେଇଥିଲା ତାପରେ ଏମାନେ 2:33 ଫୋନ କରିଛନ୍ତି ଯାଇକି ଫିଜିକାଲି ଡାକିଛନ୍ତି କିନ୍ତୁ ଫାୟାର ଷ୍ଟେସନ ବାଲା ଆସିକି ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଛନ୍ତି ତ ସେମାନେ ତାଙ୍କର ଦେଖାଇଲେ କାରଣ ଯେ ଆମର ଗାଡ଼ି ଖରାପ ହେଇଯାଇଥିଲା ଆମେ ଉପରିସ୍ଥ ଅଧିକାରୀ ଜଣାଇଥିଲୁ କିନ୍ତୁ ସେ ଗାଡ଼ି ଖରାପ ପାଇଁ ଆମେ ଆସିପାରିନୁ ତେଣୁ ତାଙ୍କ ଆମ ପାଖରୁ ଗୋଟେ ରିଟର୍ନ ଷ୍ଟେଟମେଣ୍ଟ ନେଇଛୁ କିନ୍ତୁ ତାଙ୍କର ଯେଉଁ ଇନଚାର୍ଜ ଯିଏ ସେ କହୁଛନ୍ତି ଏଇଠି ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ମୋର କାହିଁ କମ୍ପ୍ଲିଟ୍ ସନ୍ଦେହ ସେ ଇନଚାର୍ଜ ଖାଲି ନାଁକୁ କାଗଜ କଲମ ଡ୍ୟୁଟି ଅଛନ୍ତି କିନ୍ତୁ ଡ୍ୟୁଟି ଏଠି ନାହାନ୍ତି ଗୋଟେ ଫାୟାର ଷ୍ଟେସନ ଭଳିଆ ସମ୍ବେଦନଶୀଳ ପ୍ରସଙ୍ଗ ଏଠି ସମସ୍ତେ 24 ଘଣ୍ଟା ଆଲର୍ଟ ରହିବା କଥା କ'ଣ ପାଇଁ ଏମାନେ ନାକରେ ମୁଢ଼ି ଶୋଇଛନ୍ତି ଗାଡ଼ି କ'ଣ ପାଇଁ ଖରାପ ଅଛି ଏଠି ଯଦି ଗୋଟେ ଲୋକ ଫୋନ ମରିଥାନ୍ତା କିଏ ହେଇଥାନ୍ତା ତେଣୁ ଯାହା ତା'ର କ୍ଷତି ହେଇଛି ସେଗୁଡ଼ିକ ଭାଇଟା ତା'ର ସମ୍ପୂର୍ଣ୍ଣ କ୍ଷତିପୂରଣ ତାଙ୍କ ଡିପାର୍ଟମେଣ୍ଟ ଦେବ ଫାୟାର ଷ୍ଟେସନଠାରୁ ମାତ୍ର 200 ମିଟର ଦୂରରେ ଥିବା ଏକ ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏହା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଫୋନ୍ ଯୋଗେ ଜଣାଇବା ସହ ମୋଟର ସାଇକେଲରେ ଯାଇ ମଧ୍ୟ ଖବର ଦେଇଥିଲେ। ହେଲେ ମାତ୍ର 200 ମିଟର ରାସ୍ତା ଅତିକ୍ରମ କରି ଅଗ୍ନିଶମ ଗାଡ଼ି ଆସିବା ପାଇଁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଯାହାକୁ ନେଇ ଅଗ୍ନିକାଣ୍ଡ ଘଟିଥିବା ଘଟଣାସ୍ଥଳରେ ଆସି ଗାଡ଼ି ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଘେରିଯାଇ ହଲାପଟା କରିଥିଲେ। କ'ଣ କୁହନ୍ତୁ ଏ ବାବଦରେ କ'ଣ କୁହନ୍ତୁ ଘଣ୍ଟାଟେ ଲାଗୁଛି ଆପଣଙ୍କୁ 200 ମିଟର ଦୂରରେ ଯଦି ଆପଣ 200 ମିଟରକୁ ଘଣ୍ଟାଟେ ଲାଗୁଛି ତାହେଲେ ଆପଣ ଅସକ୍ଷମ ବୋଲି କୁହନ୍ତୁ ଫାୟାର ଷ୍ଟେସନ ହେଉଛି ନାଁକୁ ମାତ୍ର ବାଲିଆପାଲ ଫାୟାର ଷ୍ଟେସନ ହେଉଛି ନାମକୁ ମାତ୍ର କୁହନ୍ତୁ ବାଲିଆପାଲ ଫାୟାର ଷ୍ଟେସନ ହେଉଛି ନାମକୁ ମାତ୍ର କୁହନ୍ତୁ କ'ଣ କହିବେ କ'ଣ କହିବେ ଆପଣ ଘଣ୍ଟାଟେ ଲାଗୁଛି ଆପଣଙ୍କୁ 200 ମିଟରକୁ ଆସିବା ପାଇଁ ଘଣ୍ଟାଟେ ଲାଗୁଛି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ବଜାରରେ ଥିବା ଏକ ଭେରାଇଟି ଷ୍ଟୋର ଦୋକାନରେ କୌଣସି କାରଣରୁ ନିଆଁ ଲାଗି ଦୋକାନଟି ହୁ ହୋଇ ଜଳିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ କରିପାରିନଥିଲେ। ତେଣୁ ଜରୁରୀକାଳୀନ 112 ନମ୍ବରରେ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ସହିତ କିଛି ଯୁବକମାନେ ବାଇକ୍ ଯୋଗେ ଯାଇ ମାତ୍ର 200 ମିଟର ଦୂରରେ ଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ଜଣାଇଥିଲେ। କିନ୍ତୁ 1 ଘଣ୍ଟା ବିଳମ୍ବରେ ଅଗ୍ନିଶମ ଗାଡ଼ି ଆସି ପହଞ୍ଚିବାରୁ ଦୋକାନରେ ଥିବା ପାଖାପାଖି 5 ଲକ୍ଷ ଟଙ୍କାର ସମସ୍ତ ଜିନିଷ ପୋଡ଼ି ଯାଇଥିଲା। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗାଡ଼ି ନେଇ ଘଟଣାସ୍ଥଳରେ ପହଞ୍ଚିବାରୁ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ସେପଟେ ଅଗ୍ନିଶମ ବିଭାଗ ଗାଡ଼ିରେ ଟେକ୍ନିକାଲ ପ୍ରୋବ୍ଲେମ ଥିବା ଯୋଗୁଁ କର୍ମଚାରୀମାନେ 1 ଘଣ୍ଟା ବିଳମ୍ବରେ ପହଞ୍ଚିଥିବା ସଫେଇ ଦେଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ଯେହେତୁ ଏକ ଜରୁରୀକାଳୀନ ଗାଡ଼ି ତାହାର ସଠିକ୍ ମରାମତି କରାନଯାଇ କିପରି ରଖାଯାଇଥିଲା ଏ ନେଇ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଘେରିଯାଇ ହଟହଟା କରିବା ସହ ଦୋକାନରେ ଘଟିଥିବା କ୍ଷତିପୂରଣ ଦାବି କରିଥିଲେ। ଶେଷରେ ଅଗ୍ନିଶମ ବିଭାଗ ସମସ୍ତ କ୍ଷତିପୂରଣ ଦେବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଦେଖିବାକୁ ତା ଭିତରେ ନିଆଁ ଲାଗିଛି। କେତେ ଟାଇମ? 2:25 ନିଆଁ ଲାଗିଛି। ତାପରେ କ'ଣ ହେଲା? ଆମେ ଫାୟାର ଅଫିସକୁ ଫୋନ୍ କଲେ, ଫାୟାର ଅଫିସ ବାଲା ଆସିଲେ ନାହିଁ। ପୁଣି ଗଲେ ତାଙ୍କ ଅଫିସକୁ ଗଲେ, 2:35 ତାଙ୍କ ଅଫିସ ଗଲେ, 2:35 ଅଫିସ ଗଲା ପରେ ବି ଆସିଲେ ନାହିଁ। ତାପରେ ଆସିଲେ ସେ 3:23 ଆସିଲେ, ଘଣ୍ଟେ ପରେ ଯାଇକି ଆସିଲେ ଫାୟାର ଅଫିସ ବାଲା, ପୁରା ନିଆଁ ମାନେ ନିଭିଲା ପରେ ଯାଇକି ଆସିଲେ। କ'ଣ କହିବେ ଯିଏକି 200 ମିଟର ଦୂରରେ ଫାୟାର ଷ୍ଟେସନ ଅଛି ଆଉ ଏବଂ ସେବା ପାଉନାହାନ୍ତି ଲୋକ, ତା ବାବଦରେ କ'ଣ କହିବେ? ସବୁ ବେଳା ଅଛି ଫାୟାର ଅଫିସ ବାଲା ଅନୁସାରେ ଦାବି କ'ଣ ରହିବ? କ୍ଷତିପୂରଣ ସବୁ ଫାୟାର ଅଫିସ ବାଲା ଦେବେ। ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ।